वर्तमान हॉस्पिटल जबकि दृश्य वर्तमान देखुवे आपण मैंने जो हैदराबाद वर्तमान अणा जाए से जो छाती जंत्रणा जो हॉस्पिटल हैदराबाद एक घर हॉस्पिटल भर्ती कर जो चिकित्सा वर्तमान चलता कि आज आणिकी वर्तमान से कहींपर आम जो भुवनेश्वर घर हॉस्पिटल केयर हॉस्पिटल चिकित्सापी वर्तमान इतने अणा जाए देखापी सबू जो कहींपर आम ओलीउड अनेक कलाकार बीजेपी नेता मैंने समस्त इतना उपस्थित अच्छा देखापी एटी जेहेतु स्वास्थ्य अवस्था गुरुतर हो हैदराबाद एक घर हॉस्पिटल भर्ती कर जो चिकित्सा वर्तमान चलता और सीधा सड़क दृश्य देखुवे कि जो नापाई जो कहींपर आम गाड़ी को पूरा पूरी भाव विशोधन कर अणा जाए जेहेतु बर्तमान कोरोना समय चलती यही समय कि भाव में जो उत्तम चिकित्सा जोगा दि जाइपर ता गुरुत्व दि जाऊँगी और सीधा सड़क दृश्य देखुवे देखापी ओलीउड फिल्म इंडस्ट्री अनेक कलाकार हॉस्पिटल कर्मचारी जो अच्छा डाक्टर मैंने अच्छा समस्ते ये आसिक उपस्थित अच्छा जेहतु देखिए दृश्य बर्तमान जो भाव में जो हॉस्पिटल जो मेडिकल जो टीम अच्छे नापी समस्त उपस्थित अच्छा समस्त नौकरी बर्तमान सीधा सड़क दृश्य बर्तमान आप देखिपे ये के धीरे धीरे जो कहींपर आम जो स्वास्थ्य अवस्था ये भल हबर ये अणा जाए जेहतु से गत काली एक सोशल मीडिया वीडियो भाइराल होता से हस्पिटाल भितर से वीडियो एक पठाईते वीडियो बार्ता देते ओडिशा आसवाप से चाहती से जन्ममाटी को आसपा चाहती से अणा जाए देखुवे जेहतु हस्पिटाल परे जो हॉस्पिटल कर्मचारी सब रही पीपी किट जो पिंधि से जेहतु वर्तमान कोरोना समय चलती कोरोना जो समस्ते वर्तमान पूरा पूरी भाव जो जो सुरक्षा व्यवस्था रही सुरक्षा व्यवस्था दृष्टि रखिए समस्ते नौकरी उपस्थित अच्छा सीधा सख्त दृश्य रखुवे बीजेपी नेता मैंने उपस्थित बाबू सिंह अच्छा जगन्नाथ प्रधान अच्छा सहित ओलीउड अभिनेता सीताम दास उपस्थित अच्छा पिंटू नंद उपस्थित अच्छा अनेक कलाकार परिवार लोक उपस्थित अच्छा जो मैंने बर्तमान देखिए नहीं कि बर्तमान कहीपर गोटे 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 बर्तमान जो नहीं जाती हस्पिटा भितर को लेकिन जीवे और चिकित्सा बर्तमान चलो देखुवे ये जो बर्तमान भिड़ ये लगी सब देखिए भिड़ लगे अवश्य ओलीउड फिल्म इंडस्ट्री कलाकार मैंने हूँ अभिनेता अभिनेत्री हूँ मेडिकल कर्मचारी स्वास्थ्य कर्मी हूँ अनेक राजनेता अनेक दल स्वास्थ्यकर्मी हूँ से समस्त उपस्थित अच्छा आम कहीपर गोटेपटे जेहेतु जो धीरे धीरे स्वास्थ्य अवस्था भल हबार से जो कथबार्ता कह आरंभ कले से भिडियो हस्पिटाल निजे हस्पिटाल हस्पिटाल कर्मी से भिडियो भाइराल करते से स्पष्ट भाव में कहते कि से ओडिशा आसवाई चाहती जो जन्ममाटी आसपा चाहती भुवनेश्वर को बर्तमान अणा जाए भुवनेश्वर केयर हस्पिटाल जो कहींपर आम चिकित्सा बर्तमान चलो और सब बड़ कथा कि जेहेतु बर्तमान कोरोना समय चलती कोरोना बर्तमान जो धीरे धीरे जो कहींपर अधिक जो रही गुरुत्वपूर्ण भाव में अधिक ध्यान देखिए चिकित्सा बर्तमान स्वास्थ्यकर्मी सब हस्पिटाल पीपी किट परिधान करेंक लोकों समागम हस्पिटाल देखा बर्तमान मिली अनेक कहींपर जेहेतु छाती जंत्रणा होगा जो हैदराबाद को हैदराबाद एक घर हस्पिटाल चलता धीरे धीरे कहींपर जेहतु स्वास्थ्य अवस्था भल हबार बर्तमान भुवनेश्वर को अणा जाए तो विजय मांटी कथ जब कहे ओलीउड फिल्म इंडस्ट्री अनेक अवदान रही से वरिष्ठ पर्सियान अभिनेता से अधिक परिचित अच्छा से अनेक जगार अनेक समय अनेक भल भल कहींपर ओडिया फिल्म से करमा भीष्म कहे आम प्रत्यक्ष हम ना कहीं ओलीउड रोटे पितामा भीष्म कहते हैं कहीं से अनेक समय अनेक चलचित्र ओलीउड करेक लोक प्रेरणा प्रेरणा अच्छा देखिए अनेक लोक कहींपर आप्रिसीएट देखिए लोक आइडल भावती मदर देश में चलने अनेक कलाकार एवं चाहते चाहिए बसपाई देखिए उपस्थित समझते अनेपटे कहींपर जो हैदराबाद से बर्तमान आसिक भुवनेश्वर पहुंचा आने भुवनेश्वर सांसद अपराजित षड़ंगी अनेक सहयोग से करते सहयोग जो आज से कहींपर आम एटी आसिक से पहुंचा भुवनेश्वर और दृश्य बर्तमान देखुवे कि भाव में विजय महांत को बर्तमान हस्पिटाल पूरा पूरी भाव में परिधान करा जाए अणा जाए कहींपर आम देखापी अनेक
କଳାକାରଙ୍କୁ କଥା କୁହନ୍ତୁ ଅନେକ ନେତା କଥା କୁହନ୍ତୁ ସମସ୍ତେ ଆସିକି ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ତା ସହିତ ଆମେ କହିପାରିବା ଏଠି ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଭାବେ ଭଲ ହେଉ ତାହା ହିଁ ସମସ୍ତେ କାମନା କରୁଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ବାବୁ ସିଂ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ବାବୁ ଭାଇ ଆଜି ଯେଉଁଭଳି ଭାବରେ ଆଣିଛନ୍ତି ଅଭିଜୟ ମହାନ୍ତିଙ୍କୁ ଚିକିତ୍ସା କରିବା ପାଇଁ ସେ ତାଙ୍କ ଘରକୁ ଆଜି ଫେରିଛନ୍ତି କେମିତି ତାଙ୍କ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଆପଣମାନେ ଦେଖା କରିବା ପାଇଁ ଆସୁଛନ୍ତି କ'ଣ କହିବେ ମୁଁ କହିବି ଓଡ଼ିଶାର ସିନେ ଜଗତର ଅନ୍ୟତମ ଭୀଷ୍ମ ପିତାମହ ଶ୍ରୀଯୁକ୍ତ ବିଜୟ ମହାନ୍ତି ଯେଉଁ ଯେବେଠାରୁ ଅସୁସ୍ଥ ହେଲେଣି ଆମର ଦୁଇ ଭାଇ ଅଖିଳ ଆଉ ବହ୍ନି ରେଗୁଲାର ଟଚ୍ରେ ଥିଲେ ଏବଂ ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଓଡ଼ିଶା ଆଣିବା ପାଇଁ ଯେଉଁ ତାଙ୍କର ଚେଷ୍ଟା ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାଧୁବାଦ ଦେବି ଏବଂ ସାରା ଓଡ଼ିଶାବାସୀଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅତି ଶୀଘ୍ର ତାଙ୍କର ଆରୋଗ୍ୟ ସେ ଆରୋଗ୍ୟ ଲାଭ କରନ୍ତୁ ଏବଂ ପୁଣି ଥରେ ସିନେ ଜଗତକୁ ଆସନ୍ତୁ ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ଅଭିନୟ ଜାରି ରଖନ୍ତୁ ଯେଉଁ ଭାବରେ ଆପଣ ଶୁଣିଥିଲେ ବିଜେପି ନେତା ବାବୁ ସିଂ ଯାହା କହୁଥିଲେ ଯେ ତାଙ୍କୁ ବର୍ତ୍ତମାନ ସମସ୍ତେ ଜୁରୁଛନ୍ତି ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରଧାନ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜି ବର୍ଷାୟନ ଅଭିନେତା ବିଜୟ ମହାନ୍ତିଙ୍କୁ ଆଜି ଅଣାଯାଇଛି ହସ୍ପିଟାଲ ଚିକିତ୍ସା କରାଯିବା ଯେଉଁ ସହଯୋଗ ସବୁ ତାଙ୍କ କରାଯାଇଥିଲା ଆପଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି କ'ଣ କହିବେ ଦେଖନ୍ତୁ ତାଙ୍କର ପରିବାର ଲୋକ ଆଉ ନିଜେ ବିଜୟ ମହାନ୍ତି ଚାହୁଁଥିଲେ ଯେ ତାଙ୍କର ଓଡ଼ିଶାକୁ ଆସିବା ପାଇଁ କି ନିଜ ମାଟିକୁ ଫେରିବା ପାଇଁ ଚାହୁଁଥିଲେ ଏଠି ତାଙ୍କର ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିଜ ସମ୍ପର୍କକୁ ଦେଖିଲେ ବହୁତ ଦିନ ହେଲା ଦେଖିନଥିଲେ ଫିଲ୍ମ ଜଗତର ଇଏ ଥିଲେ ତେଣୁ ସିଏ ବହୁତ ଦିନ ଧରିକି ତାଙ୍କର ବହୁତ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେଇନଥିଲା ଏଠି ଦେଖିଲେ ନିଶ୍ଚିତ ରୂପେ ଆମେ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଆହୁରି ଶୀଘ୍ର ସୁସ୍ଥ ହୋଇଯିବ ଏବଂ ତାଙ୍କ ପରିବାର ବି ଚାହୁଁଥିଲେ ନିଜ ମାଟିକୁ ଫେରିବା ପାଇଁ କି ସିଏ ବି ନିଜେ ଚାହୁଁଥିଲେ ଏହାଠୁ ଆଉ ଖୁସିର କଥା କ'ଣ ହେଇପାରେ ଏତେ ବଡ଼ ପ୍ରଖ୍ୟାତ ଅଭିନେତା ଓଡ଼ିଆ ଫିଲ୍ମ ଜଗତର ଭୀଷ୍ମ ପ୍ରତାମହ ବିଜୟ ମହାନ୍ତି ସିଏ ଆଜି ପହଞ୍ଚିଲେ କେୟାର ହସ୍ପିଟାଲରେ ତାଙ୍କୁ ଆମେ ଏଠି ରିସିଭ୍ କଲୁ ନିଶ୍ଚିତ ରୂପେ କେୟାର ହସ୍ପିଟାଲ ଯେଉଁଭଳି ଭାବରେ ତାଙ୍କର କେୟାର ନେଉଛନ୍ତି ଆଶା ଭରସା ଅଛି ଯଥାଶୀଘ୍ର ଭଲ ହୋଇଯିବେ ଏବଂ ଭଗବାନ ପାଖରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆମେ ଦେଖୁଛୁ ଟିଭି ମିଡ଼ିଆ ଆପଣମାନଙ୍କ ଗଣମାଧ୍ୟମରେ ଦେଖୁଛୁ ସାଧାରଣ ସୋସିଆଲ ମିଡ଼ିଆରେ ବି ଦେଖୁଛୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି ତାଙ୍କ ଦେହ କେତେ ଶୀଘ୍ର ସୁସ୍ଥ ହେବ ଏକୁ ମଧ୍ୟ ଆମେ ବି ଅପେକ୍ଷା କରୁଛୁ ଶୀଘ୍ର ସୁସ୍ଥ ହୁଅନ୍ତୁ ପୁଣି ଫିଲ୍ମ ଜଗତକୁ ଫେରନ୍ତୁ ସମସ୍ତଙ୍କ ମନୋରଞ୍ଜନ ପୁଣି ଆଉଥରେ କରାଯାଉ ତାଙ୍କ ଦେହରେ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଯାହା କହିଲେ ସେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଶୀଘ୍ର ଭଲ ହେଇଯାଉ ସେ ଭଲ ହୋଇକି ପୁଣି ଥରେ ସେ ତାଙ୍କ ଫିଲ୍ମ ଜଗତକୁ ଫେରନ୍ତୁ ଏବଂ ସେ ତାଙ୍କର ଯେଉଁ କଳାକାର ବା ତାଙ୍କର ଯେଉଁ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ପୁଣି ସେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତୁ ଯେଭଳି ଭାବରେ ସେ ତାଙ୍କୁ କୁହାଯାଏ ଗୋଟେ ପ୍ରକାର ସେ ହେଉଛନ୍ତି ଓଲିଉଡ଼ର ପିତାମା ଭୀଷ୍ମ ବୋଲି ତାଙ୍କୁ ଅନେକ ଲୋକ ମଧ୍ୟ କୁହନ୍ତି ଏବଂ ଅନ୍ୟପଟେ କହିପାରିବା ଆମେ ଯଦି ଦୃଷ୍ଟିରେ ଦେଖୁଛେ ଯେ ଓଲିଉଡ଼ର ଅଭିନେତାମାନେ ସମସ୍ତେ ଆସୁଛନ୍ତି ସମସ୍ତେ ଅଭିନେତା ଅଭିନେତ୍ରୀ ବିଜେପି ନେତା ସମସ୍ତେ ଆସିକି ଉପସ୍ଥିତ ମଧ୍ୟ ରହୁଛନ୍ତି ସମସ୍ତେ ଆସିକି ଉପସ୍ଥିତ ସମସ୍ତ ସହିତ ଆଲୋଚନା କରିବେ ଆହୁରି ଜଣେ ଅଛନ୍ତି ମ୍ୟାଡ଼ାମ କ'ଣ କହିବେ ଆଜି ଆଜି ଆଣିକି ବିଜୟ ମହାନ୍ତି କିଛି ଅଣାଗଲା ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିବ କେମିତି ସବୁ ରହିଛି ବର୍ତ୍ତମାନ ସ୍ଥିତି ଏଥିରେ ବହୁତ କିଛି କହିବାର ନାହିଁ ଖାଲି ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମ ଘର ଲୋକକୁ ଆମ ଘରକୁ ଫେରିଯାଆନ୍ତି ସେତିକି କହିବା ପୁଣି ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି ସମସ୍ତେ କାମନା କରୁଛନ୍ତି ଆଉ ସେ ଘରକୁ ମଧ୍ୟ ଆସିବା ପାଇଁ ଚାହୁଁଥିଲେ ଓଡ଼ିଶା ମାଟିକୁ ନିଜ ମାଟିକୁ ଆସିବେ କାଲି ଭିଡ଼ିଓ ମଧ୍ୟ ଆସିଥିଲେ ଭିଡ଼ିଓ ମାଧ୍ୟମରେ ସେ ସମ୍ବାଦ ଦେଇଥିଲେ ସେହି ତ ସେ ପଦେ କଥା ଯେ ମୁଁ ଭୁବନେଶ୍ୱର ଆସୁଛି କେହି ଜାଣିପାରୁନଥିଲେ ସମସ୍ତେ ଫୋନରେ ବୁଝୁଥିଲେ କି କେତେବେଳେ ତାଙ୍କ ପରିବାର ଲୋକ ଫୋନ ଉଠାଉଥିଲେ ତ କେହି ଫୋନ ଉଠାଉନଥିଲେ ତେଣୁ ଠିକ୍ସେ ଆମେ ବୁଝିପାରୁନଥିଲୁ ତ ଏଇଠି ରହିଲା ପରେ ଲାଗୁଛି ଯେ ବହୁତ ଶୀଘ୍ର ସେ ଭଲ ହେଇଯିବେ ତାଙ୍କ ଘର ତାଙ୍କ ପରିବାର ଲୋକଙ୍କୁ ଦେଖିକି ସେ ନିଶ୍ଚୟ ବହୁତ ଶୀଘ୍ର ଭଲ ହେଇଯିବେ ଆଉ ବହୁତ ଶୀଘ୍ର ଆମ ସାଙ୍ଗରେ ସେ କାମ କରିବା ଆରମ୍ଭ କରିବେ ଧନ୍ୟବାଦ ଯେମିତି ଆପଣ ସବୁ ଶୁଣୁଥିଲେ ଆମ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଅଲିଉଡ଼ର କଳାକାରମାନଙ୍କ ଜରିଆରେ ଏବଂ ଯାହା ସେମାନେ କହୁଥିଲେ କି ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଶୀଘ୍ର ଭଲ ହୋଇଯାଉ ଏବଂ ସେ ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫେରନ୍ତୁ ବୋଲି ସମସ୍ତେ କାମନା କରୁଛନ୍ତି ସମସ୍ତେ ଚାହୁଁଛନ୍ତି ଆଉ ଅନ୍ୟପଟେ ଦେଖିପାରିବେ ଏଠି ଆହୁରି କିଛି କଳାକାର ଅଛନ୍ତି ଅଲିଉଡ଼ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେହେତୁ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଶୀଘ୍ର ଭଲ ହୋଇଯାଉ ବୋଲି ସମସ୍ତେ କାମନା କରୁଛନ୍ତି ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯଥା ଶୀଘ୍ର ଭଲ ହେଲେ ସେ ପୁଣି ଥରେ ଆସିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଥରେ ପାଦ ଥାପିବେ ତାଙ୍କର ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫେରିବେ ଏବଂ ଯେଭଳି ଭାବରେ ଆମେ କହିପାରିବା ଯେ ତାଙ୍କୁ ଆଣିବା ପାଇଁ ଯେଉଁ ଅନେକଙ୍କ ସହଯୋଗ ମଧ୍ୟ କରିଛନ୍ତି ସମସ୍ତେ ଏବଂ ସମସ୍ତେ ମଧ୍ୟ ଏଠି ଅଶେଷ ତାଙ୍କୁ ଆଣିବା ପାଇଁ ସମସ୍ତଙ୍କ ପ୍ରାଣ ଉଦ୍ୟମ ମଧ୍ୟ ସମସ୍ତେ କରିଥିଲେ ଉଦ୍ୟମ ସମସ୍ତଙ୍କ ପ୍ରୟାସ ଯୋଗୁଁ ଚାଷୀଙ୍କ ପ୍ରତି ଆମେ ସେତେବେଳେ ସୀତାମ ଦାସଙ୍କଠୁ ଆମେ ପ୍ରତିକ୍ରିୟା ନେବା ସେଠି ଆସି ଉପସ୍ଥିତ ମଧ୍ୟ ଅଛନ୍ତି ଯେହେତୁ ତାଙ୍କୁ ଆଣିବା ପାଇଁ ସମସ୍ତେ ସହଯୋଗ କରିଥିଲେ ସମସ୍ତେ ଆଣିକି ଏଠି ସମସ୍ତେ ତାଙ୍କୁ ସହଯୋଗର ହାତ ମଧ୍ୟ ବର୍ତ୍ତମାନ ବଢ଼ାଇଥିଲେ ଆମ ସହିତ ଅଛନ୍ତି ଓଲିଉଡ଼ ଅଭିନେତା ସୀତାମ ଦାସ ଅଛନ୍ତି ଆଜ୍ଞା ଆସିକି ଆଜି ବରିଷ୍ଠ ଅଭିନେତା ବିଜୟ ମହାନ୍ତି ପହଞ୍ଚି ଚାଲିଛନ୍ତି ହସ୍ପିଟାଲ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଆପଣମାନେ ଉପସ୍ଥିତ ଥିଲେ ନାଇଁ ମୁଁ ଭିତରକୁ ଯାଇଥିଲି ଭିତରେ ଦେଖିଲି ସେ ମାନେ ସେ ଭାରି କନଫିଡେନ୍ସ ତାଙ୍କ ମୁହଁରେ ହେଉଛି ଦେଖାଯାଉଛନ୍ତି ମାଟିର ପୁଅ ମାଟିକୁ ଫେରିଲା ମାନେ ତାଙ୍କର ହେଉଛି ଦେହ ଅଟୋମେଟିକାଲି ଭଲ ହୋଇଯିବ ଆମେ ଯାହାକୁ ବେଶୀ ଭଲ ପାଉ ତାଙ୍କୁ ହେଉଛି ସାମ୍ନାରେ ଦେଖିଲେ
ହେଲେ ଯେଉଁ ଭାଷାକୁ ଆମେ ଭଲ ପାଉ ସିଏ ହେଉଛି କାନରେ ମାଡ଼ ହେଲେ ନିଶ୍ଚିତ ଭାବରେ ସିଏ ହେଉଛି ଭଲ ହେଇଯିବେ। ମୁଁ ତେଣୁ ସମସ୍ତଙ୍କୁ କହିଲି ଭାଇ ଓଡ଼ିଆରେ କଥା ହେବେ, ତାଙ୍କ ପାଖରେ କଥା ହେଲେ ସେଇ କଥା ଗୁଡ଼ାକ ସେ ଶୁଣିବା ପାଇଁ ହିଁ ହେଉଛି ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ମାଟିର ବାସ୍ନା, ମାଟିର ଲୋକ ଏବଂ ଚିହ୍ନା ମୁହଁ ସବୁ ଦେଖିଲେ ଇଣ୍ଟରନାଲି ସିଏ ଭଲ ହେଇଯିବେ। ଆଉ ଜଣେ ଇଣ୍ଟରନାଲି ଭଲ ହେଲେ ଯେତେ ବଡ଼ ରୋଗ ହେଇଥାଉ ଯାହା ହେଇଥାଉ ସିଏ ହେଉଛି ଭଲ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ମୁଁ ତ ଆଶା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖକୁ ସିଏ ଫେରିଛନ୍ତି, ଜଗନ୍ନାଥ ତାଙ୍କୁ ହେଉଛି ଘଣ୍ଟ ଘୋଡ଼େଇକି ରଖିବେ। ଧନ୍ୟବାଦ। ଯେମିତି ଆଲୋଚନା ଆମେ କରୁଥିଲୁ, ଅନେକ ଅଲିଉଡ୍ କଳାକାର ଏଠି ଉପସ୍ଥିତ ଅଛନ୍ତି, ବିଜେପି ନେତା ସବୁ ଥିଲେ, ଆହୁରି ଆମ ସହିତ ଅଛନ୍ତି ଅଲିଉଡ୍ କଳାକାର ଅଛନ୍ତି, ଅଭିନେତା, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଆସିକି ପହଞ୍ଚିଛନ୍ତି ବିଜୟ ମହାନ୍ତି, ଯାହା ସେ କାମନା କାଲି କରିଥିଲେ, ସେ ଓଡ଼ିଶା ମାଟିକୁ ଫେରିବା ପାଇଁ ଚାହୁଁଛନ୍ତି, ନିଜ ଜନ୍ମ ମାଟିକୁ ବର୍ତ୍ତମାନ ସେ ପହଞ୍ଚିଛନ୍ତି, କେତେ କ'ଣ କରିବେ? ଆଜ୍ଞା, ଆମେ ଏଇ ସଟ୍ଡାଉନ୍ ଟାଇମ୍ରେ ଜାଣିଶୁଣିକି ଆମେ ଆଣିଲୁ ଯେ ସରକାରଙ୍କ ନିୟମକୁ ଉଲ୍ଲଙ୍ଘନ ନ କରିବା ପାଇଁ, କାହିଁକିନା ଲୋକ ଗହଳି ହେଇଗଲେ ରୋଗ ଯେଉଁଭଳିଆ ବ୍ୟାପୁଛି, ଯେଉଁଭଳିଆ ପରିସ୍ଥିତି ହେଉଛି, କେତେବେଳେ ବି କ'ଣ ମାନେ ରୋଗଟା କେତେବେଳେ କାହା କ'ଣ କିଛି ହେଇପାରେ, ଅସୁବିଧା କିଛି ହେଇପାରେ, ସେଥିପାଇଁ ଆମେ ସଟ୍ଡାଉନ୍ ଟାଇମ୍ରେ ଆଣିବାକୁ ଚାହିଁଲୁ। ଆଉ ସାର୍ ବି ବହୁତ ଭଲରେ ଆସି ପହଞ୍ଚୁଛନ୍ତି, ଦେହ ଅସୁସ୍ଥ ହେଇଥିବା ଆମେ କେୟାର୍ସ ଟିମ୍, ଯେଉଁ କେୟାର୍ସ ହସ୍ପିଟାଲର ସମସ୍ତ ଡକ୍ଟର୍ସ ଟିମ୍, ଡକ୍ଟର୍ସ ଆମେ ଇଣ୍ଟର ଟେକ୍ନିସିଆନ୍ସ ଯେତେ ସବୁ ଟିମ୍ ଥିଲେ, ଆମେ ଆସିକି ଯାଇକି ଏଠୁ ଏଠୁ ଗାଡ଼ି ଯାଇ ସେଠୁ ଆଣିକି ଆସିବାଟା, ମାନେ ଆମେ ଧନ୍ୟବାଦ ଦେଉଛୁ କେୟାର୍ସ ଟିମ୍କୁ, କେୟାର୍ସ ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏତେ ସୁରକ୍ଷିତ ପହଞ୍ଚିବେ। ଆଉ ସାର୍ ଶୀଘ୍ର ମାନେ ଏଠୁ ମାନେ ଭଲରେ ସୁସ୍ଥ ହୋଇ ଫେରନ୍ତୁ, ଆମେ ଜଗନ୍ନାଥଙ୍କ ଏତେ ପ୍ରାର୍ଥନା କରୁଛୁ। ଏବେ ଧନ୍ୟବାଦ। ଯେମିତି ସବୁ ଆଲୋଚନା ଆମେ କରୁଥିଲୁ, ସମସ୍ତେ ଯୋଗ କରିପାରିବା, ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୀଘ୍ର ଭଲ ହେଇଯିବ ସମସ୍ତେ ସେଇଟା ପ୍ରାର୍ଥନା କରୁଛନ୍ତି। ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ତାଙ୍କ ଜନ୍ମ ମାଟିକୁ ଅଣାଯାଇଛି, ଏବଂ ସେଠି ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ଭାଷା ସେ ଶୁଣିବେ, ଶବ୍ଦ ଶୁଣିବେ ତାଙ୍କ କାନରେ ଯେତେବେଳେ ପଡ଼ିବ, ସେ ନିଶ୍ଚିତ ସେଥିରେ ଆହୁରି ଅଧିକ ଖୁସି ହେବେ, ଖୁସି ବ୍ୟକ୍ତ ମଧ୍ୟ ହେବେ, ଏବଂ ଖୁବ୍ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଜର୍ଗସ୍ ଡଟ୍ ଇନ୍।